ସ୍କୁଲରୁ ଲୁଚେଇ ନେଲା ମଧ୍ୟାହ୍ନ ଭୋଜନ ସମୟରେ ନିଜ ଜନ୍ମ କରିଥିବା ମା ନିଜ ପିଲାକୁ। କଥାଟି ଶୁଣି କିଛି ଅଜବ ଲାଗୁନି ନା? ନିଜ ଜନ୍ମ କରିଥିବା ମା ନିଜ ପିଲାକୁ ଉଠେଇ ନେଇଯାଉଛି। ଘଟଣାଟି ହେଉଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଛେଦରାଦି ଗ୍ରାମର ନ୍ୟୁଜଟି। ପିଲାଟିର ନାମ ଶୁଭ୍ରାଂଶୁ, ବୟସ 8 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢ଼େ ପିଲାଟି। ଘଟଣାଟି ଏଇଆ କି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ କିଛି ଭୁଲ ବୁଝାମଣା, ଝଗଡ଼ା ପାଇଁ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯାଇଛନ୍ତି। କିନ୍ତୁ ପିଲାଟି ବାପାଙ୍କ ପାଖରେ ରହିଯାଇଥିଲା। କିନ୍ତୁ ମାଆର ମନ ସମ୍ଭାଳି ପାରିଲାନି, ସେଥିପାଇଁ ପିଲାଟିକୁ ଆସି ନେଇଗଲା। ଆଇନ ଅନୁଯାୟୀ ପୁଅ ଉପରେ ନା ମାଆର ଯେତିକି ଅଧିକାର ଅଛି, ବାପାର ବି ସେତିକି ଅଧିକାର ଅଛି। କିନ୍ତୁ ବିଚାରା ପିଲାଟି ଫସି ଯାଇଛି କେବଳ ଏଇ ଭୁଲ ବୁଝାମଣା, ଝଗଡ଼ା ପାଇଁ। ଆପଣ ଦୁଇ ଜଣଙ୍କ ଭିତରେ ନା କ'ଣ ଝଗଡ଼ା ହେଇଛି, ସେଟା ତ ଆମେ ଜାଣିନୁ। କିନ୍ତୁ ଆପଣଙ୍କ ଝଗଡ଼ା ପାଇଁ ନା ନିରୀହ ପିଲାଟି ଫସି ଯାଉଛି। ନା ତାକୁ ମାଆର ସ୍ନେହ ମିଳିପାରୁଛି, ନା ବାପାର ସ୍ନେହ ମିଳିପାରୁଛି। ଯଦି ପିଲାଟି ବାପା ପାଖରେ ରୁହେ ନା, ସେ ମାଆର ସ୍ନେହକୁ ଖୋଜିବ। ଯଦି ପିଲାଟି ମା ପାଖରେ ରୁହେ ନା, ବାପାର ସ୍ନେହକୁ ଖୋଜିବ। ଦୟାକରି ଆପଣ ଦୁଇ ଜଣ ଆପଣଙ୍କ ରାଗ ରୁଷା ଭୁଲି ଯାଇ ଆପଣଙ୍କ ପୁଅ ପାଇଁ ଦୁଇ ଜଣ ମିଶିଯାଅ ନା, ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କ ପୁଅ ଖୁସି ପାଇଁ ଆପଣ ଦୁଇ ଜଣ ମିଶିଯାଆନ୍ତୁ। ଦୟାକରି ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ମା ଜଣକ ପିଲାଟିକୁ ନେଇଯାଇ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ମୋ ମତରେ ତ ଦୁଇ ଜଣ ମିଶିଗଲେ ବହୁତ ଖୁସିରେ ରହିବେ। ଯଦି ମାଆଙ୍କୁ ହୃଦୟରୁ ଭଲ ପାଉଥିବ ନା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ, ଲଭ୍ you ମା। ଯଦି ବାପାଙ୍କୁ ହୃଦୟରୁ ଭଲ ପାଉଥିବ ନା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ, ଲଭ୍ you ବାପା। ଏଇ ଭିଡ଼ିଓଟିକୁ ନା ଆପଣଙ୍କର ସବୁ ସାଙ୍ଗକୁ ସେୟାର କରିଦେବ। ଜୟ ଜଗନ୍ନାଥ।